ଆପଣ ଜାଣିଛନ୍ତି ଭାରତରେ ଏମିତି ଏକ କ୍ୟାମ୍ପ ଅଛି ଯାହାକୁ କିଡ଼ନି ଭିଲା ବୋଲି କୁହାଯାଏ। ଏହି କ୍ୟାମ୍ପର ନାଁ ପଛରେ ଏକ ରୋଚକ ତଥ୍ୟ ଲୁଚି ରହିଛି। 2004 ମସିହାରେ ତାମିଲନାଡ଼ୁର ମୁଦୁରାଇ ଉପକୂଳବର୍ତ୍ତ ଅଞ୍ଚଳରେ ଏକ ବଡ଼ ସୁନାମି ହୋଇଥିଲା। ସେହି ସମୟରେ ବହୁତ ସାରା ମହିଳା ରେଫ୍ୟୁଜିମାନେ କ୍ୟାମ୍ପରେ ରହୁଥିଲେ। ଏଠାକାର ମହିଳାମାନେ ଏତେ ଅଭାବ ଅସୁବିଧାରେ ରହୁଥିଲେ ଯେ ସେମାନେ ନିଜର ସର୍ଭାଇଭାଲ ପାଇଁ କିଛି ଟଙ୍କାରେ ନିଜର କିଡ଼ନିକୁ ବିକି ଦେଉଥିଲେ। ଏହି କ୍ୟାମ୍ପରୁ ଏତେ ସାରା ସ୍ତ୍ରୀ ଲୋକମାନେ ନିଜର କିଡ଼ନି ବିକିଲା ପରେ ସେ କ୍ୟାମ୍ପର ନାଁ ପଡ଼ିଗଲା କିଡ଼ନି ଭିଲା।